ब्रेक परे पुणि थरे स्वागत आपण मानक फेवरेट शो सत कथा को आज्ञा जानचो ना मो दूरभाषरु मात्र टिके बैलेंस ता सरीला मु आका जाई थिली गोटे जागा को बैलेंस ता आका पकेया को आर जिबी क्यों गोटे रास्ता रे गल्ला उति पाल्ला मात्र देखियो मु ता पाल्ला देखिबी ना मु रिचार्ज करी मात्र मोर किछ मुंडरा आका पोइलानी ତାଙ୍କେ ସେଇଠି ଯେଉଁ ଦୋକାନକୁ ମୁଁ ଯାଇଥିଲି ସେଇଠି ଯୋଉଟା ହେଲା ଆପଣ ହେଲେ ଦେଖି ହେଲେ ଆପଣ ମୁଣ୍ଡ ପୁରା କେରେ କେରେ ହେଇଯିବ ହେଡ଼ି ଆପଣ ଭାବି ଏଇଠି କିଏ ଅଣ୍ଡା ହେଲା ତିନି ନକ ଯାକ ଛିଡ଼ା ହେଇଛନ୍ତି ପଛରେ ଜଣେ ବାବୁ ମୁଁ ସାହେ ଭଳିଆ ଛିଡ଼ା ହେଇଛନ୍ତି ଆଉ ଜଣେ ରିଚାର୍ଜ କରୁଛନ୍ତି ମୋ ଭଳିଆ କରୁନାହାନ୍ତି ବୋଲେ ତାଙ୍କର କ'ଣ ଚାଲିଛନ୍ତି ମୁଁ କରିନି ମୁଁ ହେଲେ ଏବେ ସେଇଟା ଯେଉଁଠି କ୍ୟାମେରା ଲାଗିନି କି ଟିଭିଟା ସେଇଠୁ ଏକା ଦେଖୁଛି ଆଉ ହେଡ଼ ଜଣେ ଭାଇନା ଯେଉଁ ଛିଡ଼ା ହେଇଛନ୍ତି ରଙ୍ଗୀନ ଭାଇନା ବୁଲୁ ବୁଲୁ ସେ ବୁଲୁ ବୁଲୁ ଭାଇନା ଏଇନା କ'ଣ କୁଲୁ କୁଲୁ କାମ କରିବେ ଖାଲି ଏକା ଦେଖନ୍ତୁ ନେଇକି ନଅ ଦୋ କ୍ୟାରା ହେଡ଼ି ସେ ତାଙ୍କେ ସିନା ପଳେଇଲେ ହେଲେ ଏଇ ଦି ଭାଇ ନକ ତାଙ୍କ ସହିତ ଅଛନ୍ତି ନାହିଁ ବୋଲେ ଜଣାପଡ଼ୁନି କ୍ୟାମେରାରୁ କିଛି କିଛି ରେକର୍ଡିଂ ଜଣାପଡ଼ୁନି ହେଲେ ସେ ଯେଉଁ ଭାଇ ଜଣଙ୍କର ସୁଧାର ହେଇକି ପଳେଇଲେନି ଆଜ୍ଞା ସେ ଖାଲି ଯାଇନାହାନ୍ତି ସେ ଦୋକାନରୁ ଦୂରଭାଷ ନେଇକି ଛଅରେ ହସଉଛୁ ହେଇଯାଇଛନ୍ତି ହଁ ଆଉ ତାପରେ ତାପରେ ଦେଖୁନାହାନ୍ତି ଯଦି ମୋବାଇଲ ଦବ ମୁଁ ପଇସା ଦେବି ତମେ ପରା ଲୋକମାନଙ୍କୁ ଜଜ୍ଞା ନ କହ ତମେ କିସ ଚୋରି କରୁଛ ବା ମୁଁ ଚୋରି କରିଛି ଆଉ ସେ ପଇସା ମୁଁ ଦେଇଦେବି କିଅ କହୁଛ ମୁଁ ଚୋରି କରିଛି ଆଉ ସେ ପଇସା ମୁଁ ଦେଇଦେବି ଆଲେ ତାହେଲେ ହଉ ଛାଡ଼ ଏବେ ତମେ କିଅଣ୍ଟା କହୁଛ ଯଦି ମୋବାଇଲ ଦବ ମୁଁ ପଇସା ଦେବି ମୋବାଇଲ ତମେ ମାରି ଦିଅନ୍ତି ଗଧମୁହା କୋଡ଼ିଆର ତମେ ଏଠି ଚୋରି କାଣ କରୁଥିଲ ତମେ କାଳେ ସେ ମୋବାଇଲ ଫେରିବେ ତମ ଡାଡି ସମ୍ପତ୍ତି ସେଟା ଥିଲା ଚୋରି କରିବାକୁ ଯାଇଥିଲ ଆଚ୍ଛା ଗୋଟେ ମତେ କହିଲ ସେ ଯୋଉ ଚୋରି କରିଥିଲ ଯୋଉ ମୋବାଇଲଟା ହେଟା କି ମୋବାଇଲ ଥିଲା ଆଇଟେଲ ମୋବାଇଲ ସେଇଟା ଚୋରି କରିଥିଲ ଭାଇ ତମ ବୋରାଣ ଖାଇଲ ତମ ସତରେ କୋଉଠି ସିକ୍ୟୁରିଟି ଅଛ ନା ଇଣ୍ଡିଆ କା ସିକ୍ୟୁରିଟି କାମ କର କି କୋଉଠି କାମ କର ତମେ ଆରେ ଭାଇ ତମ ଘରଟା କୋଉଠି କହ ତ ଆଜ୍ଞା ଏ ଭାଇ ଜଣକ କିଛି ସିକ୍ୟୁରିଟି ଗାର୍ଡ ଫିକ୍ୟୁରିଟି ଗାର୍ଡ ନୁହନ୍ତି ଇଏ ଡେଲି ଡେଲି ଗୋଟେ ଗୋଟେ ଜାଗାରେ ଭେଷ ପଡ଼ିକି ନିଜ ହାତ ସଫାଇ କରିବାକୁ ଯାଆନ୍ତି ଆଙ୍କ ଘର ହେଉଛି ଭଦ୍ରକ ଆଙ୍କେ ଯାଇକି ଭଦ୍ରକର ଗୋଟେ ଦୋକାନରୁ ଯାଇକି ହାତ ସଫେଇ କରୁଥିଲେ ଦୂରଭାଷ ଏବେ ଧରିକି ସେଇଠି ବସି ମଙ୍ଗଳବାର ପଣା ଖାଇବେ ବୋଲି ବୋଇଛନ୍ତି ଆଉ ହଡ଼ି ଭାଇ ଆଗରୁ ମାତ୍ର ଚୋରି କରୁଛ ନା ଏଇଟା ଫାଷ୍ଟ ଆରେ ଜାଣିଛ କି ନାହିଁ ପୋଲିସ ଆଜ୍ଞାଙ୍କ ପାଖରେ ଥାନାରେ ତମ ନାଁଟା ଅଛି ସତ କୁହ ଆଗରୁ ହେଲେ ତମେ କେତେ ଥର ଆକା ଚୋରି କରୁଛ ସତ କୁହର ତମ ମୁହଁରୁ ନାଗୁନି ଭାଇ ତମେ ଟ୍ୟାଲେଣ୍ଟେଡ୍ ପୁରୁଷ ନାଗୁଛ ତମେ ଥରେ ଜମା ଚୋରି କରୁନ ସତ ମୋବାଇଲଟା ନେଲ ତାପରେ ପୁଣି ଆଉ ଗୋଟେ ଏମ୍ଆଇ ମୋବାଇଲ ନେଇଯାଅ ସେଥିରେ ଏମ୍ଆଇ ମୋବାଇଲ ସିମ୍ ପୁରା ଆଣନ୍ତୁ ଆଉ ସେଇ ସିମ୍ ପଇସା ଦେମି ଆଉ ମୋବାଇଲଟା ମୋର ଏମ୍ଆଇ ମୋବାଇଲ ଦେଇଦିଅ ତମ ମୋବାଇଲ ନେଇଯାଅ ଏଠିକି ଆକ୍ଟିଂ କାଢ଼ୁଛ ଯୋଉ ସେ ଆକ୍ଟିଂ ଯାହା ସିନେମାରେ କାଢିବ ଏଠି କାଢ଼ନ ଏଠି କାଢିକି ପିଠିରେ ଯାହା କାଢ଼ିଦେଲେଣି ତମର ଆହୁରି ଦେବେ ଚୁଟି କିଣିକି ଦୁମ୍ ଦୁମ୍କି ଦେବେ ସେଇଟା ସେଇ ଚୋରି ପଇସାର ଯଦି ମୋବାଇଲ ନେଇଛି ପଇସାଟା ଦେଇଥାନ୍ତି ଆଉ ସିମ୍ ପଇସା ବି ଦେଇଥାନ୍ତି
ଆଉ ସେ ମୋବାଇଲ ର ସିମ୍ ପକେଇଥାନ୍ତି ଆଉ ମୋବାଇଲ ନେଇଥାନ୍ତି। ଭାଇ ତମ କଥା ଶୁଣି ମୋ ମାଇଣ୍ଡ ପୁରା କେରେ କେରେ କିସ କହୁଛ ମାତ୍ର ମତେ କିଛି ବୁଝା ପଡ଼ୁନି। ସେଇ ଚୋରି ପଇସା ରୁ ମୁଁ ଯଦି ମୋବାଇଲ ଦେଇ ନେଇଛି ପଇସାଟା ଦେଇଥାନ୍ତି ଆଉ ସିମ୍ ପଇସା ବି ଦେଇଥାନ୍ତି ଆଉ ସେ ମୋବାଇଲ ର ସିମ୍ ପକେଇଥାନ୍ତି ଆଉ ମୋବାଇଲ ନେଇଥାନ୍ତି। ଆରେ ଇଏ ମତେ ପୁରା ଆକ୍ଟିଂ କାଢିଲା ଭଳିଆ ନାଗୁଛି। ସବୁ ଜାଣିଛି ଓଲା ଓଲା ଆମକୁ ଆକା ଦେଖିକି କହୁଛି ଚୋରଟା ସୁଧୁ ହେଟା ବିଖ୍ୟାତ ଚୋରଟା ଟ୍ୟାଲେଣ୍ଟେଡ ଚୋରଟା ପୁରା ଆଖିରୁ କଳା ନେଇଯିବ ନାଗୁଛି। ଆଉ ଦେଖୁନୁ କେମିତି ଭେଷ ପଡ଼ିକି ବଇଛି ସେ ୱାଚମ୍ୟାନ ଭାଇନାଙ୍କର କୋଉଠୁ ଆଣୁଛି ଡ୍ରେସ୍ ଏଇଟା ବି ଚୋରି କରି ଆଣିଥିବ କୋଉଠୁ। ହେ ଭଗବାନ ଆଜ୍ଞା ଆଜିକାଲି ଦୁନିଆରେ ସତର୍କ ରୁହନ୍ତୁ କିଏ କେତେବେଳେ ଭେଷ ପଡ଼ିକି ଆସି କିସ କରିଦେବ ତାର ନମୁନା ଆପଣମାନେ ପୂର୍ବରୁ ବହୁତ ଥର ଦେଖିଛନ୍ତି କିନ୍ତୁ ଏଇଟାକୁ ଦେଖିକି ଆଉ ଟିକେ ରିମାଇଣ୍ଡର ମୁଣ୍ଡରେ ଲଗେଇଦେବେ କାହାକୁ ଆଜ୍ଞା ଅଜଣା ଲୋକଙ୍କୁ ବିଶ୍ୱାସ କରିବେନି ଆଉ ଯଦି ଦୋକାନ କାଢ଼ିଛନ୍ତି ଚାରିଆଡ଼େ ନଜର ରଖିକି ରହିଥିବେ ନହେଲେ ଏମିତି ଲୋକ କଳାକନା ବୁଲେଇଦେବେ। ହଉଡ଼ି ମୋତେ ଟିକେ ନଜର ପକେଇବାକୁ ପଡ଼ିବ ମୁଡ଼ି ଆଉଛି ଆପଣମାନେ ଥାନ୍ତୁ ବ୍ରେକ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।